ଦାସିଆ ବାଉରୀ ଶ୍ରୀ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ଥିଲେ। କେତେକ ଐତିହାସିକ ଓ ପୌରାଣିକ ତଥ୍ୟରୁ ଯାହା ଜଣାଯାଏ, 1500 ଶତାବ୍ଦୀ ବେଳକୁ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳସ୍ଥ ବାଲିଆ ଗାଁରେ ଗୋଟିଏ ଗରିବ ତନ୍ତୀ ପରିବାରରେ ଦାସିଆ ବାଉରୀ ଜନ୍ମଗ୍ରହଣ କରିଥିଲେ। ବାଲି ଗ୍ରାମର ଖଦାଳା ସାହିରେ ସେ ନିଜ ପରିବାର ସହ ବସବାସ କରୁଥିଲେ। ବାଲ୍ୟକାଳୁ ହିଁ ସେ ଜଗନ୍ନାଥ ପ୍ରେମୀ ଥିଲେ। ନିଜର ପରିବାରର ପାରମ୍ପରିକ ବୁଣାକାର ବୃତ୍ତି ବ୍ୟତୀତ ଜଗନ୍ନାଥ ଭଜନ ଓ ଜଣାଣ ଲେଖିବାରେ ମଧ୍ୟ ତାଙ୍କର ରୁଚି ଥିଲା। ଏହା ବ୍ୟତୀତ ସେ ଭାଗବତ, ଚଉତେଶା ଓ ଭକ୍ତିମାଳିକା ଭଳି ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ଥରେ ବାଲିଗ୍ରାମ ଶାସନର ଲୋକେ ପ୍ରଭୁଙ୍କ ରଥଯାତ୍ରା ଦେଖିବା ନିମନ୍ତେ ପୁରୀ ଯାଇଥିଲେ। ଆର୍ଥିକ ଅଭାବ ଯୋଗୁଁ ଭକ୍ତ ଦାସିଆ ସେଦିନ ପୁରୀ ଯାଇପାରିନଥିଲେ। ତେଣୁ ସେ ନିଜ ଗ୍ରାମ ଲୋକଙ୍କ ହାତରେ ପ୍ରଭୁଙ୍କ ନିକଟକୁ ନଡ଼ିଆଟିଏ ପଠାଇଥିଲେ ଏବଂ ଅରୁଣସ୍ତମ୍ଭ ଆଗରେ ଠିଆ ହୋଇ ଦାସିଆ ବାଉରୀର ନାଁ ନେଇ ପ୍ରଭୁଙ୍କୁ ନଡ଼ିଆଟିଏ ଦେବା ପାଇଁ ସେ ନିଜ ଗାଁ ଲୋକକୁ ଅନୁରୋଧ କରିଥିଲେ। ଯଦି ପ୍ରଭୁ ନଡ଼ିଆଟି ନ ନେବେ ତେବେ ଫେରାଇ ଆଣିବ ବୋଲି କହିଥିଲେ। ଗାଁ ଲୋକେ ଅରୁଣସ୍ତମ୍ଭ ଆଗରେ ଠିଆ ହୋଇ ଦାସିଆ ବାଉରୀର ନାଁ ଉଚ୍ଚାରଣ କରି ଯେମିତି ପ୍ରଭୁଙ୍କୁ ନିବେଦନ କରିଥିଲେ, ଶୂନ୍ୟରେ ନଡ଼ିଆଟି ସେମାନଙ୍କ ହାତରୁ ଚାଲି ଯାଇଥିଲା। ଏହା ଦେଖି ଗାଁ ଲୋକେ ଆଚମ୍ବିତ ହୋଇଯାଇଥିଲେ। ଏହା ଥିଲା ଭକ୍ତ ଦାସିଆଙ୍କର ପ୍ରଭୁଙ୍କ ପ୍ରତି ଥିବା ନିଷ୍ଠାପର ଭକ୍ତିଭାବ। ସାମାନ୍ୟ ଭକ୍ତିଭାବ ବଳରେ ଦାସିଆ ବାଉରୀ ପ୍ରଭୁ ହରିଙ୍କ ଯେମିତି କରୁଣାପାତ ହୋଇପାରିଥିଲା, ତାହା ଅନେକ ସାଧୁ, ସନ୍ଥ ଓ ତପସ୍ୱୀମାନଙ୍କ ପାଇଁ ଏକ ସ୍ୱପ୍ନ ସଦୃଶ।